ଭୁବନେଶ୍ୱର ପିଏମ୍ଜି ସ୍କୋୟାରରେ ଆଜି ସାତ ଦଫା ଦାବି ନେଇ ଓଡ଼ିଶା କୃଷକ ସାଥୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ମୁଖ୍ୟ କାରଣ ମାସକୁ 18,000 ଟଙ୍କା ବେତନ ଦେବାକୁ କହିଛନ୍ତି। ରାଜ୍ୟ ସରକାର ତାଙ୍କ ସହ ବାରମ୍ବାର ଆଲୋଚନା କରି ଭଣ୍ଡେଇ ଚାଲିଛନ୍ତି। ଏ ବର୍ଷ ନିର୍ବାଚନୀ ବର୍ଷ, ଏପଟେ ବିଧାନସଭା ଚାଲୁଥିବାରୁ ସରକାରଙ୍କୁ ନିବେଦନ କରିବାର ଏ ହେଉଛି ପ୍ରକୃଷ୍ଟ ସମୟ। ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି ତେବେ ନିର୍ବାଚନୀ ସମୟରେ ଉଚିତ ଜବାବ ଦିଆଯିବ। କୃଷକଙ୍କ ପାଇଁ ରାଜ୍ୟ ସରକାର ଦୁଇଥର କେନ୍ଦ୍ର ପାଖରୁ ପୁରସ୍କୃତ ହୋଇଛନ୍ତି, କିନ୍ତୁ କୃଷକମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ଅଣଦେଖା କରାହେଉଛି। ଯଦି ଦାବି ପୂରଣ ନ ହୁଏ ତେଣୁ ଆନ୍ଦୋଳନ ସାରା ଓଡ଼ିଶାରେ ଦେଖାଦେବ। କୃଷିର ଆଜି ଉନ୍ନତି ହେଇଛି କେବଳ ଆମ କୃଷକ ସାଥୀଙ୍କ ପାଇଁ, କୃଷିର କିଛି ଅବନତି ହୋଇନାହିଁ। ଆମର ଆଜି କୃଷିରେ ଦ୍ୱିଗୁଣିତ ହୋଇଛି, ଯେଉଁଟାକି ରାଜ୍ୟ ସରକାର ଆଜି ତିନିଥର ଆମର କେନ୍ଦ୍ର ସରକାର ଗୋଟେ ପୁରସ୍କୃତ ପାଇପାରିଛନ୍ତି। ସରକାରକୁ ଆମେ ସୂଚାଇ ଦେଉଛୁ, ନିଶ୍ଚିତ ଭାବରେ ଆମର ଗୋଟେ, ଯେହେତୁ ଆମେ ଏବେ ଆମର ଆଉ ପରିଣତ ବୟସ ହେଲାଣି, ଆମେ ଅଲଗା ଜାଗାରେ ବି ଯାଇ କେଉଁଠି କାମ କରିପାରିବୁ ନାହିଁ। ଆମେ ଯାହା ହେଲେ ବି ମାସିକ ଗୋଟେ ଦରମା 18,000 ଯୋଉ ଆମେ ମାଗିଛୁ, ତା ଭିତରେ ଗୋଟେ ବିଚାର କରିକି ଆମକୁ ବିହା କରାନ୍ତୁ। ଓଡ଼ିଶା କୃଷିରେ କୃଷକ ସାଥୀଙ୍କ ପାଇଁ ଆଜି ଓଡ଼ିଶା ସରକାର ଆଜି ପ୍ରାଧାନ୍ୟ ପାଇଛି, କିନ୍ତୁ ଆମ କୃଷକ ସାଥୀମାନଙ୍କ ପାଇଁ, କିନ୍ତୁ ଆମ କୃଷକ ଗଭର୍ଣ୍ଣମେଣ୍ଟ କରିଛି କ'ଣ? ଏବେ ଆମେ ନିଷ୍ପତ୍ତି ନେଇଛୁ, ଯଦି କୌଣସି ହାଲତରେ ଗଭର୍ଣ୍ଣମେଣ୍ଟ ଆମର କୌଣସି ଦରମା ନ କରେ, ତେବେ ନିହାତି ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସ୍ଲୋଗାନ ଦେବୁ, ଆଉ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଆମେ ଚେଷ୍ଟା କରିବୁ। ଆମ ଆଉ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମର ପଇସା ବି ଦରକାର ନାହିଁ, ନବୀନ ପଟ୍ଟନାୟକ ଯିବା ହଟା ଆମର ଆବଶ୍ୟକ।